କାଲି ରାତି ଯାକ ଡରରେ ଜମା ଶୁଆ ହେଇନି। ଏ ଦାନା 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 ଶୁଣିକି ମୋ ଦାନା ବି ଚାଲିଗଲାଣି। ସକାଳୁ ସକାଳୁ କହିଲି ବାବୁଙ୍କୁ, ଗଲ ଟିକେ ନେଇ ଆସିବ ଚିକେନ୍। ବାବୁ କହିଲେ, ଏ ବାତ୍ୟା ଆଉ ବର୍ଷାରେ ତମ ପାଇଁ କ'ଣ ଦୋକାନୀ ଦୋକାନ ଖୋଲା କରିକି ବସିଛି ଆଉ ତମ ପାଇଁ ଚିକେନ୍ ଆଣିବି? ମୋ ମନ ଟିକେ ଦୁଃଖ ହେଇଥିଲା ଆଉ 50 ଟଙ୍କା ଦେଇକି ପାଖ ଦୋକାନକୁ ପଠେଇଲି। ଅଣ୍ଡା ନେଇକି ପଳେଇ ଆସିଲେ ଆଉ କହିଲେ, ଟିକେ ଖାଇବା ପିଇବା କମେଇ ଦିଅ। ଠିଆ ହେଇକି ଦେଖୁଛି ମୁଁ, ମୁଁ କ'ଣ ଟିକେ ମୋଟା ହେଇଗଲିଣି? ଏଇଆ ଭାବି ଭାବିକି ତରକାରୀଟା ମୋର ବନେଇଦେଲି। ବନେଇଲା ବେଳକୁ ବାଡ଼ିରୁ ଗୋଟେ ଭଣ୍ଡା ନେଇକି ଆସିଲେ ବାବୁ। କହିଲେ, ଟିକେ ଭଣ୍ଡା ଟିକେ ବନେଇଦେବ। ମୁଁ ଡେଲି ତରକାରୀ କଲାବେଳେ ଇଏ ଟିକେ କଷା ଲାଗୁଛି, ତାକୁ ମୁଁ ଆଉ ଗୋଟେ ନୂଆ ଆଇଟମ୍ ବନେଇବି। ତା ପାଇଁ ଏଇଠି ମୁଁ ପେଷ୍ଟ ବନେଇ ଦେଉଛି ଆଉ ସିଝିବା ପାଇଁ ତାକୁ ବସେଇ ଦେଇଛି। ତାର ଯେଉଁ ସିଝା ପାଣି ବାହାରିଗଲା ପରେ ତାର ଖାଇବାଟା ଟେଷ୍ଟଟା ଅଲଗା ହେଇଯାଏ। ଆଉ ସେମିତି ବନେଇଲେ କଷା ଲାଗିବ। ତାକୁ ସିଝା ପାଣି କାଢ଼ି ସାରିଲା ପରେ ପେଷ୍ଟ ପକେଇକି ତାକୁ ଗୋଳେଇ ଦେଲି। ଗୋଳେଇଲା ପରେ ତେଲ କଢ଼ା ପକେଇକି ତାକୁ ମୁଁ ପକୋଡ଼ା ଛାଣିଦେଲି। ଛାଣିଲା ପରେ ବାବୁଙ୍କୁ ଖୋଜିଲି ଆଉ ବାବୁଙ୍କୁ ପାଇଲିନି। ସେ ଚିକେନ୍ ଆଣିକି ଦେଇନଥିଲେ ବୋଲି ତାଙ୍କ ଉପରେ ତ ମୋର ବହୁତ ରାଗ ଥିଲା ଆଉ ଏଇଠି ବସିକି ନିଜେ ଖାଇଦେଲି।